ମ୍ୟାଡ଼ାମ ଯେମିତି ଆପଣ ରୁଟ୍ କେନାଲ କଥା କହୁଥିଲେ, ତ ମ୍ୟାଡ଼ାମ ଆମେ ଦେଖିଛନ୍ତି ବହୁତ ଲୋକ ଏମିତି ଅଛନ୍ତି ଯେତେବେଳେ ଦାନ୍ତ ପେନ୍ ହୁଏ ସେମାନଙ୍କର, ସେମାନେ ପେନ୍ କିଲର ନେଇଯାଆନ୍ତି କିମ୍ବା କୌଣସି ନର୍ମାଲ ମାର୍କେଟରୁ ମେଡ଼ିସିନ ଆଣିକି ଖାଇଦିଅନ୍ତି, ତ ଏଗୁଡ଼ା କେତେ ହାର୍ମ ପହଞ୍ଚାଏ ଏବଂ ପେନ୍ କିଲର ବ୍ୟବହାରଟା ଉଚିତ କି? ଏଇଟା ସେଲ୍ଫ ମେଡ଼ିକେସନଟା ଇଜ୍ ନଟ୍ ଏଟ୍ ଅଲ୍ ଆଡ଼ଭାଇସେବଲ୍। ଏଇଟା ବହୁତ କଣ୍ଡିସନ୍ ଅଛି ପେସେଣ୍ଟରେ, ମେଡ଼ିକାଲ କଣ୍ଡିସନ୍ ବି ଅଛନ୍ତି, ସେଇଟା କ'ଣ ମେଡ଼ିସିନ୍ ନେବାର ଅଛି କ'ଣ ନାହିଁ ଏଇଟା ଡକ୍ଟର ପରାମର୍ଶ ନେବେ ହିଁ। ମେଡ଼ିକେସନ୍ସ ଖାଇଦେବେ, ଏଇଟା ହୋମ୍ ରେମେଡ଼ିଜ୍ଟା ଏଠି ଘର ଉପଚାରରେ ଟିକେ କରିପାରିବେ, ସେଇଟା କ'ଣ ଟିକେ ୱାର୍ମ ସାଲାଇନ୍ ଗାର୍ଗଲ୍ସଟା କରିପାରିବେ, ଉଷ୍ମ ପାଣିରେ କୁଲି କରିପାରିବେ, ବେକିଂ ସୋଡ଼ା ପକାଇକି କୁଲି କରିପାରିବେ, ହାଇଡ୍ରୋଜେନ୍ ପରୋକ୍ସାଇଡ଼୍ରେ କରିପାରିବେ। ଏଇଟା ଲବଙ୍ଗ ତେଲ ଅଛି, ଭେନିଲା ଏକ୍ସଟ୍ରାକ୍ଟ ଅଛି, ଏଇଟା ପେପରମେଣ୍ଟ ଟି ବ୍ୟାଗ୍ ଅଛି, କୋଲ୍ଡ କମ୍ପ୍ରେସ୍ ଅଛି। ଏଇଟା ଘର ଉପଚାର ଯେଉଁ ଟିକେ ଟିକେ, ଏଇଟା ସବୁ ଟେମ୍ପରେରୀ ରିଲିଫ୍ ଦୁଏ, ଏଇଟା ପର୍ମାନେଣ୍ଟ ଟ୍ରିଟମେଣ୍ଟ କିଛି ନାହିଁ। ଡେଣ୍ଟାଲ ଟ୍ରିଟମେଣ୍ଟ ଇଜ୍ ଲାଇକ୍, ସେଇଟା ଡେଣ୍ଟାଲ ପେନ୍ ହୁଏ ସେଇଟା ଡିଜିଜ୍ରେ ଯେଉଁ ଅଲରେଡ଼ି ଆଡ଼ଭାନ୍ସ ଷ୍ଟେଜ୍ରେ ହୋଇଥାଏ ସେଇ କଣ୍ଡିସନ୍ରେ ଟ୍ରିଟମେଣ୍ଟ ହିଁ ଦରକାର ହୁଏ। ତ ହୋମ୍ ରେମେଡ଼ିଜ୍ଟା ରଖି ଅଛି ଖାଲି ଟେମ୍ପରେରୀ ରିଲିଫ୍ ପାଇଁ, ଫେର୍ ମେଡ଼ିକେସନ୍ଟା ଆପଣ ଡକ୍ଟରରେ ଆଡ଼ଭାଇସ୍ରେ ହିଁ ନିଅନ୍ତୁ, ଟିକେ ଭଲ ହେବ। ଏଇଟା ସେଲ୍ଫ ମେଡ଼ିକେଟ ଇଜ୍ ନଟ୍ ଏଟ୍ ଅଲ୍ ଓକେ। ମ୍ୟାଡ଼ାମ ଆଉ ଜଣେ କଲର୍ ଅଛନ୍ତି ଜଗତସିଂହପୁରରୁ, ସୁବେନ୍ଦୁ ଆମ ସହିତ ଯୋଡ଼ିଛନ୍ତି। ଆଜ୍ଞା ସ୍ୱାଗତ କରୁଛି ଆପଣଙ୍କୁ ପ୍ରେସ୍କ୍ରିପ୍ସନ୍କୁ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି? ଆଜ୍ଞା ନମସ୍କାର। ନମସ୍କାର, ଯେଉଁ ଦାନ୍ତ ମାରି ଖୋଲୁଛି ସେଇଟା ଯେଉଁ ରକ୍ତ ବାହାରୁଛି ଦାନ୍ତରୁ। ଆଚ୍ଛା, ମାନେ ଆ ପଛରେ କାରଣ କ'ଣ ଜାଣିବାକୁ ଚାହୁଁଛନ୍ତି? ସେ ରକ୍ତ ମଧ୍ୟ ବାହାରୁଛି, ମାରିଟା ଖୋଲୁଛି। ବ୍ଲଡ୍ ବାହାରୁଛି ମତଲବ ମାଡ଼ିରେ ଡେଫିନେଟଲି ଏଇଟା ମାଡ଼ି ଇନଫେକ୍ସନ୍ ହୁଏ, ଏଇଟା ପାଇରିଆ କଣ୍ଡିସନ୍ ବି ହେଇପାରିବେ। ଦେଖିବେ ପଡ଼ିବ କି କ'ଣ କେତେ ସିଭିୟର ହେଉଛନ୍ତି ସେଇଟା ମାଡ଼ି କ'ଣ, ସେ ଟିକେ ବି ଇନଫେକ୍ସନ୍ ହେଲେ ଏଇଟା ଫାର୍ଷ୍ଟ ସିମ୍ପଟମ୍ ଅଛି ମାଡ଼ିରେ ବ୍ଲିଡିଂ ଗମ୍ସଟା, ଏଇଟା ସେ କଣ୍ଡିସନ୍ କ'ଣ ପାଇଁ ବ୍ଲିଡିଂ ହେଉଛି, କିଛି ମତଲବ ଇନଫେକ୍ସନ୍ ହେଉଛି କି କିଛି ଫୁଡ୍ ଇନଫେକ୍ସନ୍ ହେଇପାରିବେ, ସେ ପର୍ଟିକୁଲାର ଯେ ଜାଗାରେ ବି ବ୍ଲିଡିଂ ହେଇପାରିବେ, ଫୁଲ୍ ମାଉଥ୍ରେ ବ୍ଲିଡିଂ ହେଉଛି, ବ୍ରସିଂ କରିବା ଟାଇମ୍ରେ ବ୍ଲିଡିଂ ହେଉଛି, ଖାଇବା ଟାଇମ୍ରେ ବ୍ଲିଡିଂ ହେଉଛି, ଏଇଟା ଅଲଗା ଅଲଗା କଣ୍ଡିସନ୍ ଅଛି। ସେଇଟା ମେନ୍ ପ୍ରୋବ୍ଲେମ୍ ଅଛି ଏଇଟା ମାଡ଼ି ଇନଫେକ୍ସନ୍ଟା। ତ ଫାର୍ଷ୍ଟ ଟ୍ରିଟମେଣ୍ଟ ପ୍ରୋସିଜର୍ ଏଇଟା ହେଉଛି କ୍ଲିନିଂଟା, ତ ଫାର୍ଷ୍ଟ ଆପଣ ଡକ୍ଟର ପାଖରେ ଯାଇକି ସେଇଟା କ୍ଲିନିଂ କରିଦିଅନ୍ତୁ, ସେଇଟା ଫାର୍ଷ୍ଟ ପ୍ରୋସିଜର୍ ଅଛି କ୍ଲିନିଂ ପାଇଁ, ମାଡ଼ିରେ ମତଲବ ହେଲ୍ଦି ରଖିବା ପାଇଁ। ତ ଫାର୍ଷ୍ଟ ଆପଣ କ୍ଲିନିଂଟା କରାଇ ଦିଅନ୍ତୁ ଟିକେ, ତାପରେ ଡକ୍ଟର ଆପଣଙ୍କୁ ଦେଖିବେ କି କ'ଣ କାରଣ ଅଛି ମାଡ଼ି ଇନଫେକ୍ସନ୍ ପାଇଁ, ଆପଣ ରିଲେଟେଡ଼୍ କିଛି ମେଡ଼ିକାଲ କଣ୍ଡିସନ୍ ତ ନାହିଁ ଅର୍ ଅଲଗା କିଛି ଇନଫେକ୍ସନ୍ ତ ନାହିଁ, କ'ଣ ହେଉଛି କାରଣ ସେଇଟା ଫାର୍ଷ୍ଟ ଲେକିନ୍ ଆପଣଙ୍କୁ ଟ୍ରିଟମେଣ୍ଟ ପ୍ରୋଟୋକଲ୍, ଟ୍ରିଟମେଣ୍ଟ ଫାର୍ଷ୍ଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ଯେଉଁ ଡକ୍ଟର ଆପଣଙ୍କୁ ଦେବେ ସେଇଟା ଫାର୍ଷ୍ଟ କହିବେ କ୍ଲିନିଂ ପାଇଁ।